କଥାରେ ଅଛି ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା ଅସମ୍ଭବ। ଲୋକେ ପାଣି ଟୋପେ ପିଇବା ପାଇଁ ପୂର୍ବକାଳର ଲୋକେ ଜଳଛତ୍ରର ବ୍ୟବସ୍ଥା କରୁଥିଲେ। ଏବେ ସରକାର ବିଭିନ୍ନ ସ୍ଥାନମାନଙ୍କରେ ଅମୃତଧାରା ଓ ଜଳଛତ୍ରର ବ୍ୟବସ୍ଥା କରୁଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରବାରେ ଥିବା 2 ଗୋଟି ଅମୃତଧାରା ଅଚଳ ହୋଇପଡ଼ିଛି। ଏହାସହ ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ଜଳଛତ୍ରର ବ୍ୟବସ୍ଥା ହୋଇଛି କି ନାହିଁ ତାହା ଭଗବାନଙ୍କୁ ଜଣା। ଗତ ଅଗଷ୍ଟ ମାସ ଭୟାବହ ବନ୍ୟା ପରଠାରୁ ତରଭ ହାଇସ୍କୁଲ ଓ ଡାକ୍ତରଖାନା ଆଗରେ ଥିବା ଅମୃତଧାରା ଅଚଳ ହୋଇପଡ଼ିଛି। ଏହାକୁ 9 ମାସ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଏହାକୁ ପୁନଃ କାର୍ଯ୍ୟକ୍ଷମ କରାଯାଇ ନାହିଁ। ତରଭା ଏନ୍ଏସି ସହ ବ୍ଲକର ହଜାର ହଜାର ଲୋକ ପ୍ରତିଦିନ ନିକଟସ୍ଥ ବ୍ୟାଙ୍କ ଓ ଡାକ୍ତରଖାନାକୁ ଆସିଥାନ୍ତି। ଏହିଭଳି ପ୍ରବଳ ଗରମ ସମୟରେ ସେମାନଙ୍କୁ ପିଇବା ପାଇଁ ପାଣି ଟିକିଏ ମିଳିବା କଷ୍ଟକର ହୋଇପଡ଼ିଛି। ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାରୀ ବାବୁମାନେ କର୍ଣ୍ଣପାତ କରୁନଥିବା ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ତେବେ ଉଭୟ ଅମୃତଧାରାକୁ ଶୀଘ୍ର ମରାମତି କରାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରିବେ ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। ଆଜ୍ଞା, ଯେନ୍ଟା ହେଲା କି ଅମୃତଧାରାଟା ସର୍ବାର ହସ୍ପିଟାଲରେ ଅଛେ, ଆଉ ଗୋଟେ ଅମୃତଧାରା ଯେନ୍ଟାକି ବଏଜ୍ ହାଇସ୍କୁଲର ଜାଗାରେ ଅଛେ। ଅମୃତଧାରା ଯେନ୍ଟାକି ବ୍ୟାଙ୍କରୁ ଆରମ୍ଭ କରିକିରି ବ୍ଲକ ପର୍ଯ୍ୟନ୍ତ ଯେତେ ଲୋକ ଆସନ୍ତି, ଅଫିସ୍ କାମ ହେଉ କି ଘରେ କାମ ହେଉ କି ବଜାର କାମ ହେଉ, ସମସ୍ତେ ଏଇ ଅମୃତଧାରା ଉପରେ ନିର୍ଭର କରନ୍ତି। ଆଜିକେ ଯେଉଁଟା ବନ୍ୟା ପରେ ହେଲା କି କହୁନା, ଯେଉଁ 2.5 ମାସ ହୋଇଗଲାଣି ବିତିଗଲାଣି, ଏତେ ପର୍ଯ୍ୟନ୍ତ ଅମୃତଧାରାକୁ ପାଣି ପାଇଁ ଆସୁଛନ୍ତି ଆଉ ଫେରି ଯାଉଛନ୍ତି। ନା ଥଣ୍ଡା ପାଣି ପାଉଛନ୍ତି, ନା ସାଧା ପାଣି ପାଉଛନ୍ତି ଲୋକେ। ଆଉ ଏଥିରେ ଏ ବର୍ଷ ତ କେଉଁଠି ବି ଜଳଛତ୍ର ବି ଦେଖାଯାଉନି, ପାଣି ପାଇଁ ହାହାକାର ହୋଇଯାଉଛନ୍ତି। ପାଣି ଫାଣି କିଛି ସୁବିଧା ନାହିଁ, ପାଣି ଫାଣି ସୁବିଧା ହେଲେ ସିନା ହେବା, ଛୁଆପିଲା ଧରି ହେଉଛୁ, ପରାମର୍ଶର ଦିନେ ଏତେ ଧରି ହେଉଛୁ, ଆଉ ସେ ପାଣି ଫାଣି କିଛି ଅସୁବିଧା କରୁଛୁ।